ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगत पितरौ वंदे पार्वती परमेश्वरौ। विश्वास रे भव्य दिव्य अगणा को पुणि थरे आपण मानको स्वागत जणैला बळे मणिष जीवनर अंगांगी भावरे जड़ित जो कथा जो गाथा ता भितरे जो चरित्र से चरित्र मानकर भूमिका ये सबको नहीं आमर जो कार्यक्रम दिव्यवाणी माध्यम विश्वास माध्यम आम आपण को आज जनइबू एमती जड़े चरित्र ये हे तो समस्त सांसारिक जीवन भितर निश्चित भाव आसे आउ से चरित्र मनीष जीवन गतिपथ को बदल दिए तार कर्तव्य मार्ग केमितिका कर्तव्य से व्रती केमिति तार कर्तव्यर मार्ग आ सतरे कौन से मनीष जीवन गतिपथ को बदल पारे ये सबको नहीं आमर आज आलोचना पत्नीर कर्तव्य बा पत्नी धर्म पत्नी बोली कहिबाकु गला बेले गोटे स्त्री चरित्र गोटे नारी चरित्र नारी चरित्रटी जत आम व्याख्या करूँ जन्म नेला बेले हुए तो से पत्नी हो न थाए कन्या कन्या परे हुए तो भगिनी भगिनी परे जाया ये हूँ गोटे नारी चरित्रर तीनोटी भूमिका ये जो तीनोटी भूमिका है नारी चरित्र आसे ये भूमिका भितर अमरकोश कहती केतबेले आम कहू तांकु स्त्री बोली ना स्त्री जोशीत बड़ा जोसा नारी सीमंतिनी वधू प्रतिपदी दर्शिनी बामा बनिता महिला तथा ये जो एगार ना ये एगार ना हूँ नारी बा स्त्रीर से पर्यंत से बिवाहिता हैनी से पर्यंत से सीमंतिनी हैनी से पर्यंत से पत्नी साजिनी पत्नी केते बले साजे ना से अमरकोश प्रमाण कले कहले पत्नी पाणी गृहितांच द्वितीया सहधर्मिणी भार्या जाया थत्वांग भग्ना दारा सभु कुटुम्बिनी ये जो आठ ना ये हूँ विवाहिता नारी नारी विवाहिता होगला परे मथारे सीमंत सिंदूर पिंधिला परे से ही जाए पत्नी अर्धांगिनी जड़े पुरुषर अधा भागर भागी सी तेणु से पत्नी पाई हुए तो आम शास्त्र कहे पत्नात त्रायत इति पत्नी पत्नी नाटा इतिपाई तार व्याप्ति बा तार निर्जास होची पत्नात त्रायत इति पत्नात त्रायत इतिर अर्थ होचे या पड़ीगला बेले विपथगामी हला बेले सुपथ मार्ग रे परिचालित करिबार जो गुरुदायित्व जे बहन करे ता ना होची पत्नी ये संसार रे हुए तो समस्ते विवाह करिबा पाई बा सांसारिक जीवन करिबा पाई मन बळी थांती किंतु समस्ते पत्नी हेई पारंतनी समस्ते सहधर्मिणी हेई पारंतनी सहधर्मिणी आ पत्नी हवा पाई हेले गोटे विशाल योग्यतार आवश्यकता पड़े से योग्यता आम पुराण आम शास्त्र अनेक भाव वर्णना करिछि अनेक नारी चरित्रर वर्णना अच्छी तथापि आज आपण मानक सुनाऊँ आम विश्वास दिव्यवाणी मध्यम गोटे छोटिया कहानी जड़े व्यवसायी बहुत बड़ व्यवसायी विशाल भाव व्यवसाय आदान प्रदान कार्य अनेक धनरत्न पाखे गच्छित अच्छी घर बाड़ी गाड़ी घोड़ा बैंक बालान्स जहाँ कि आप कहते सबकि हूँ तो पाखे महजूद किंतु गोटे कथा जीवनचर्या टी दुस्सह जीवनचर्या कौन ना धरा को सरा मन करती कहारी प्रति खातिर न थाए गुरुजन लघुजन मानते पुणी दान धर्म तो दूर कथा केबे भी कौन सी परिस्थिति रे
କାହାରି ସହିତ କଥାବାର୍ତ୍ତା କରିବାକୁ ବଚନିକା ଦରିଦ୍ରତା କଥାବାର୍ତ୍ତା ଟିକେ କରିବା ପାଇଁ ମଧ୍ୟ ମନ ବଳାନ୍ତିନି ମନ ଭିତରେ ଅହଂକାର ଥାଏ ଗର୍ବ ଥାଏ ଦର୍ପ ଥାଏ ଏଇ ଯେଉଁ ଗର୍ବ ଦମ୍ଭ ଦର୍ପ ଅହଂକାର ଇଏ ମଣିଷ ଜୀବନର ଗୋଟେ ଗୋଟେ ଦୁର୍ଗୁଣ ତେଣୁ ଏଇ ଦୁର୍ଗୁଣକୁ ପ୍ରତିହତ କରିବା ପାଇଁ ଯାହା ଆପଣଙ୍କୁ ପ୍ରଥମରୁ ସୂଚାଇଥିଲି ନାରୀ ଜୀବନରେ ଆସେ ପତ୍ନୀ ହେଇ ସହଧର୍ମିଣୀ ହେଇ ୟାଙ୍କର ଯିଏ ପତ୍ନୀ ପତ୍ନାତ୍ ତ୍ରାୟତେ ଇତି ପତ୍ନୀ ବୋଲି ଯାହା କୁହାଯାଇଛି ସ୍ୱାମୀଙ୍କର ଏଇ ଗୁଣଟିକୁ ଜାଣିଲା ପରେ ମନ ଭିତରେ ଟିକେ ଦୁଃଖ ଥାଏ ଟିକେ ଖେଦ ଥାଏ ଭାବାବେଗ ଭିତରେ ମନେ ମନେ ସବୁବେଳେ ଭାବି ହୁଅନ୍ତି କେମିତି ୟାଙ୍କୁ ଏ ବିପଥରୁ ଆଣି ସୁପଥରେ ପରିଚାଳନା କରିବି ବୋଲି ଏଇ ଭାବନା ଭିତରେ ଥିଲାବେଳେ ନିଜ ଘରର କୁଳ ପୁରୋହିତ ଯାହାଙ୍କୁ ହୁଏତ ଆମେ କୁଳ ଗୁରୁ ବୋଲିକରି ଆଖ୍ୟା ଦେଉ ଗୁରୁ ଇଏ ଏମିତି ଗୋଟିଏ ଶବ୍ଦ ହୁଏତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଇଏ ଗୁରୁ ସମାଜରେ ବିପଥଗାମୀ ଥିବା ମଣିଷକୁ ଆଣି ସୁପଥରେ ପରିଚାଳିତ କରିପାରନ୍ତି ବାପା ମା' ଜନ୍ମ ଦେଇଥାନ୍ତି ସତ କିନ୍ତୁ ଜୀବନ ଦର୍ଶନର ବାଟ ଶିଖେଇବାର କାର୍ଯ୍ୟ ଥାଏ ଗୁରୁ ପାଖରେ ତେଣୁ ଏଇ ଯେଉଁ ନାରୀ ଜଣକ ଏଇ ଯେଉଁ ସହଧର୍ମିଣୀ ଜଣକ ବ୍ୟବସାୟୀଙ୍କର ଯିଏ ପତ୍ନୀ ଇଏ ଦିନେ ତାଙ୍କ କୁଳପୁରୋହିତଙ୍କ ପାଖରେ ପହଞ୍ଚିଲେ କୁଳପୁରୋହିତଙ୍କ ପାଖରେ ପହଞ୍ଚି ହୁଏତ ବିନୀତ ଭାବରେ ନମସ୍କାର ଜ୍ଞାପନ କରିସାରିବା ପରେ ଯୋଡ଼ହସ୍ତ ହେଇ ଜଣାଇଲେ ହେ ଗୁରୁଦେବ ଆପଣ ହେଉଛନ୍ତି ଆମ ଘରର କୁଳପୁରୋହିତ ଆମ କୁଳ ବା ଆମ ଘରକୁ ଉଦ୍ଧାର କରିବାର ଦାୟିତ୍ୱ ଆପଣଙ୍କର ଆମେ ଯଦି ବିପଥରେ ଯାଉ ତାଙ୍କୁ ସୁପଥରେ ଆଣିବାର ଦାୟିତ୍ୱ ଆପଣଙ୍କର କର୍ତ୍ତବ୍ୟ ଆପଣଙ୍କର ତେଣୁ ସେହି କର୍ତ୍ତବ୍ୟର ଦ୍ୱାହି ଦେଇ ହେ ଗୁରୁଦେବ ମୁଁ ଆଜି ଆପଣଙ୍କ ପାଦବନ୍ଦନା କରୁଛି ଆପଣ ଆମ ପାଇଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁନର୍ମିଳିତମ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିଦେଇ ଆଲୋକର ସୀମା ସରହଦରେ ଚାଲିବାକୁ ବାଟ ଦେଖାଇବା ବ୍ୟକ୍ତି ହେଉଛନ୍ତି ଆପଣ ତେଣୁ ଆପଣ ଯଦି ଆମକୁ ବାଟ ନ ଦେଖାଇବେ ବାଟ ଦେଖାଇବ କିଏ ଗୁରୁଦେବ କିଛି ବୁଝିପାରିଲେନି କହିଲେ କ'ଣ କହୁଛ କଥାଟା ପରିଷ୍କାର କରି କହୁନ କହିଲେ ଶୁଣନ୍ତୁ ଆମର ଧନ ରତ୍ନ ଅଭାବ ଅସୁବିଧା ଏସବୁ ଆମ ପାଖରେ ନାହିଁ ଭଗବାନ ଆମକୁ ଯଥାଶକ୍ତି ହୁଏତ ଆମ ପୂର୍ବଜନ୍ମର କର୍ମଫଳ ହେଉ ବା ଏ ଜୀବନର ସ୍ୱୀକୃତ ହେଉ ବା ଆମ ପରିଶ୍ରମର ଫଳ ହେଉ ସେସବୁ ଦୃଷ୍ଟିରୁ ଆମ ପାଖରେ ଏସବୁର ଅଭାବ ନାହିଁ ଦରିଦ୍ରତା କ'ଣ ଆମେ ଜାଣିନୁ ଅଭାବ କ'ଣ ଆମେ ଚିହ୍ନିନୁ କୌଣସି ପ୍ରକାରର ଅସୁବିଧା କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ କିନ୍ତୁ ଗୋଟାଏ କଥା ମୋ ମନରେ ଗୋଟେ ବିରାଟ ଦୁଃଖ ଗୋଟେ ବିଶାଳ ଦୁଃଖ କହିଲେ କ'ଣ ଗୁରୁଙ୍କର ପ୍ରଶ୍ନ ସେଦିନ ବ୍ୟବସାୟୀଙ୍କର ଧର୍ମପତ୍ନୀ ଉତ୍ତର ଦେଉଛନ୍ତି କହିଲେ ଶୁଣନ୍ତୁ ବିବାହ ଦିନରୁ ମୁଁ ଦେଖିଆସୁଛି କେବେ ବି କୌଣସି ପରିସ୍ଥିତିରେ କାହାକୁ ଦୟା ଦେଖାଇବା କାହା ପ୍ରତି କ୍ଷମାଶୀଳ ହେବା କେଉଁଠି ଟିକେ ଭଲରେ କଥାବାର୍ତ୍ତା କରିବା ଅହଂକାରକୁ ପରିତ୍ୟାଗ କରିବା ଏସବୁ ହୁଏତ ମୋ ସ୍ୱାମୀଙ୍କ ପାଖରେ ନାହିଁ ତେଣୁ ହେ ଗୁରୁଦେବ ଆପଣଙ୍କ ପାଖରେ ମୋର ଅନୁନୟ ମୋର ବିନୟ ମୋର ଅନୁରୋଧ ଆପଣ ଯେମିତି ବି ହେଲେ ତାଙ୍କୁ ବାଟକୁ ଆଣିବାର ବ୍ୟବସ୍ଥା କରନ୍ତୁ ଗୁରୁଦେବଙ୍କର ଓଠରେ ଟିକେ ସ୍ମିତହାସ୍ୟ ଦେଖାଦେଲା ଟିକେ ହସିଦେଲେ ଗୁରୁ କହିଲେ ଏଇ ଗୋଟେ ଛୋଟିଆ କଥା କହିଲେ ଆପଣଙ୍କ ପାଇଁ ଛୋଟ କଥା ହେଇପାରେ ଗୁରୁଦେବ କିନ୍ତୁ ମୋ ପାଇଁ ଇଏ ଗୋଟେ ବିରାଟ କଥା କେମିତି ବାଟକୁ ଆସିବେ ନହେଲେ ତ ଇଏ ସମଗ୍ର ସମାଜ ତାଙ୍କୁ ନିନ୍ଦା କରୁଛି ତେଣୁ ନିନ୍ଦାର ବଳ ଭିତରେ ନିନ୍ଦାର ଅପବାଦ ଭିତରେ ବଞ୍ଚିବା ଅପେକ୍ଷା ଅନ୍ତତଃ ପକ୍ଷେ କିଛିଟା ସୁକର୍ମ ତ କରିଥାଉ କାହିଁକି ନା ଇଏ ଜୀବନ ଚାଲିଗଲା ପରେ କେହି ଅନ୍ତତଃ ଭଲ ବୋଲି କହିବେନି ଆଜି ବଞ୍ଚିଛନ୍ତି ପଇସା ଅଛି ଧନ ଅଛି ରତ୍ନ ଅଛି ସେହି ଦୃଷ୍ଟିରୁ ହୁଏତ କିଏ ସମ୍ମାନ ଦେଉଛି କିନ୍ତୁ କାଲି ଯେତେବେଳେ ଜୀବନ ସରିଯିବ ଏ ଜୀବନ ସରିଗଲା ପରେ ଲୋକ ନିନ୍ଦା କରିବେ କହିବେ ଭଲ ଲୋକଟା ନଥିଲା ସେତିକି ତ କହିଦେଲେ ଜୀବନର ମୂଲ୍ୟ ମୂଲ୍ୟହୀନ ହୋଇଗଲା ନା ଗୁରୁଦେବ ପୁଣି ହସିଲେ ଧର୍ମପତ୍ନୀ ଜଣକ କିଛି ବୁଝି ନ ପାରିକିରି ପଚାରିଲେ ଗୁରୁଦେବ ଆପଣଙ୍କ ପ୍ରଥମ ହସର କାରଣ ବୁଝିପାରିଲେନି ପୁଣି ଦ୍ୱିତୀୟ ହସ ଆପଣ ହସିଲେଣି ଦୁଇଟା ହସର କାରଣ ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି ମୁଁ ହତଭାଗିନି ମୁଁ ସାଧାରଣ ଅବଳା ଦୁର୍ବଳା ନାରୀଟିଏ ମୋ ବୁଦ୍ଧିମତାର ପରାକାଷ୍ଠା ହୁଏତ ଆପଣଙ୍କ ବୁଦ୍ଧିମତାକୁ ଛୁଇଁପାରୁନି ମୋତେ ଟିକେ ୟାକୁ ବିସ୍ତାର କରି କୁହନ୍ତୁ ନା
ଗୁରୁଦେବ କହିଲେ, ଶୁଣ, ଉତ୍ତର ମୋ ପାଖରେ ନାହିଁ, ସଜାଡ଼ିବାର ବାଟ ମୁଁ କରିପାରୁନି, କିନ୍ତୁ ସବୁଯାକ ତୁମ ପାଖରେ ଅଛି। ପତ୍ନୀ ଜଣକ ହତବାକ ହେଇକରି ଚାହିଁଲା, କହିଲା, ଗୁରୁଦେବ ମୋ ପାଖରେ ଅଛି ନା? ହଁ, ତୁମେ ଯାହା ଯାହା କହୁଛ ତୁମ କହିବା ଭିତରେ ହିଁ ତୁମର ମାର୍ଗ ପଡ଼ିଛି, ବାଟ ପଡ଼ିଛି, ଖାଲି ବାଟଟା ତୁମେ ଦେଖିପାରୁନ ସିନା। ନହେଲେ ସେ ବାଟ ଦେଖେଇଦେବାର ମାର୍ଗଟା ହୁଏତ ମୁଁ କରିପାରେ, କିନ୍ତୁ ତୁମେ ହିଁ ତୁମ ଉତ୍ତର ଜାଣିଛ। ତୁମ ପ୍ରଶ୍ନ, ତୁମେ ଯେଉଁ ପ୍ରଶ୍ନ କରିଛ ସେ ପ୍ରଶ୍ନର ଉତ୍ତର ତୁମରି ପାଖରେ। ଗୁରୁଦେବଙ୍କ ପାଖରୁ ଏକଥା ଶୁଣିସାରିଲା ପରେ ମନ ଭିତରେ ଉତ୍କଣ୍ଠା ବଢ଼ିଲା, ହାତ ଯୋଡ଼ିକରି ପାଦ ପାଖରେ ବସିଛନ୍ତି, କହିଲେ, ଗୁରୁଦେବ କୁହନ୍ତୁ ନା। ଗୁରୁଦେବ କହିଲେ, ଦେଖ, ଯେଉଁ କଥା କହିଲ ଯେ ଜୀବନଟା ମୂଲ୍ୟହୀନ ହୋଇଯାଏ କେତେବେଳେ, ନା ହୁଏତ ଇଏ ଜୀବନ ଯେତେବେଳେ ସରିଯାଏ, ଲୋକଟି ଯେତେବେଳେ ମରିଯାଏ, ସେତେବେଳେ ହୁଏତ ଯଦି ଲୋକ ତାକୁ ପ୍ରଶଂସା ନ କଲେ ଜୀବନ ମୂଲ୍ୟହୀନ, ଏକଥା ସତ ନା? ହଁ, ନା ସେଇଠି ତ କାରଣ। କହିଲେ, ଆଜି ଯିବ, କହିବ କାଲି ସକାଳୁ ଗୁରୁଦେବ ଆସିବାର ଅଛି। କହିଲେ, ଠିକ୍ ଅଛି। ପତ୍ନୀ ଜଣଙ୍କ ଗୁରୁଙ୍କ ପାଖରୁ ଫେରିଲେ, ନିଜ ସ୍ୱାମୀଙ୍କୁ ଜଣାଇଲେ। କୁଳପୁରୋହିତ ଖବର ପଠାଇଛନ୍ତି, ଗୁରୁ ଖବର ପଠାଇଛନ୍ତି, କାଲି ସକାଳୁ ଆମ ଘରକୁ ଅତିଥି ଭାବରେ ଆସିବେ। ଦେଖ, ଅତିଥି ଦେବ ଭବ, ତେଣୁ ଅତିଥି ହେଉଛନ୍ତି ଦେବତା, ସହଜେ ଅତିଥି ତ ଅତିଥି, ଇଏ ପୁଣି ଆମ କୁଳର କୁଳପୁରୋହିତ, ଆମ କୁଳଗୁରୁ, ତେଣୁ ସେହି ଭାବରେ ଯେମିତି ତାଙ୍କର କୌଣସି ତ୍ରୁଟି ନ ହୁଏ, କୌଣସି ବିଚ୍ୟୁତି ନ ହୁଏ। ଏକଥା ଶୁଣି ବ୍ୟବସାୟୀ କହିଲେ, ଠିକ୍ ଅଛି, ସବୁ ପ୍ରକାର ଆୟୋଜନ କରିଦିଆଗଲା। ଯଥା ସମୟରେ ଗୁରୁଦେବ ଆସି ପହଞ୍ଚିଲେ, ସେତେବେଳକୁ ବେପାର ବାଣିଜ୍ୟ ଖୁବ୍ ଜୋରରେ ଚାଲିଛି। ବ୍ୟବସାୟୀ ଜଣକ ନିଜ ଦୋକାନରେ ବସିଛନ୍ତି, ଗୁରୁଦେବଙ୍କୁ ଦେଖିଲେ, କିଛି କ୍ଷଣ ପାଇଁ ଆସି ଟିକେ ନମସ୍କାର କରିଦେଇ ପୁଣି ଚାଲିଗଲେ। କହିଲେ, ମୁଁ ଆପଣଙ୍କର ସବୁ ବ୍ୟବସ୍ଥା କରିଛି, ଆପଣ ହୁଏତ ଯାଇକରି ବିଶ୍ରାମ ନିଅନ୍ତୁ। ଗୁରୁଦେବ ଖାଦ୍ୟ ପାନୀୟ ଗ୍ରହଣ କରି ବିଶ୍ରାମ ନେଲେ। ବେପାର କାର୍ଯ୍ୟ ସରିଗଲା, ସମୟ ହୁଏତ ମଧ୍ୟାହ୍ନ ସମୟ। ଯେତେବେଳେ ବ୍ୟବସାୟୀ ଜଣକ ଘରକୁ ଫେରନ୍ତି, ଗୁରୁଦେବ କହିଲେ, କହିଲେ, ବେପାର ସରିଲା ନା? ହଁ। ନା ଆଜିର କାର୍ଯ୍ୟ ସରିଲା ନା? ନାହିଁ, ଆଉ ଅଧା ବାକି ଅଛି। ନା ଶୁଣ, ମୁଁ ତୁମ ଘରକୁ ଆଜି ଗୋଟେ ବିଶେଷ କାର୍ଯ୍ୟରେ ଆସିଛି। କହିଲେ, କ'ଣ ବିଶେଷ କାର୍ଯ୍ୟ? ନା ଆଉ ଅଳ୍ପ ଦିନ ପରେ, ଏ କଥାଟା ହୁଏତ ଅପ୍ରିୟ ସତ ହୋଇପାରେ, କିନ୍ତୁ ସତ। ଗୁରୁଦେବଙ୍କ ପାଖରୁ ଏକଥା ଶୁଣିସାରିଲା ପରେ ବ୍ୟବସାୟୀ ଜଣକ ହାତ ଯୋଡ଼ିଲେ, କହିଲେ, କୁହନ୍ତୁ। ଗୁରୁଦେବ କହିଲେ, କହିଲେ, ଆଉ ଅଳ୍ପ ଦିନ ପରେ ହୁଏତ ତୁମର ମୃତ୍ୟୁ ହୋଇଯାଇପାରେ, ତୁମର ମୃତ୍ୟୁ ଯୋଗ ଅଛି। ହଠାତ୍ ଚମକି ପଡ଼ିଲେ ବ୍ୟବସାୟୀ ଜଣକ, କହିଲେ, ଗୁରୁଦେବ ସତରେ କ'ଣ ଏକଥା ସତ? ନା ହୁଏତ ହେଇପାରେ। ଯେତେବେଳେ ଗୁରୁଦେବ ଏଇ କଥା କହିଦେଇଛନ୍ତି, ବ୍ୟବସାୟୀ ଜଣଙ୍କର ମନ ଟିକେ ଟିକେ ଖଟା ହୋଇଗଲା, ମଥା ଘୁରିଗଲା। କହିଲେ, ମୁଁ କ'ଣ କରିବି? ନା ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ତ କରିବେ, ଦୈନନ୍ଦିନ କାର୍ଯ୍ୟ, ବେପାର ବାଣିଜ୍ୟ କରିବା ଆପଣଙ୍କର କାର୍ଯ୍ୟ, କିନ୍ତୁ ତଥାପି ସଂଯମତା ଅବଲମ୍ବନ କରନ୍ତୁ, ସଂଯମତା ଅବଲମ୍ବନ କରନ୍ତୁ, ପ୍ରତ୍ୟେକଟି ବ୍ୟକ୍ତି ପ୍ରତି ସ୍ନେହଶୀଳ ହୁଅନ୍ତୁ। କଥା ଆଚାର ବ୍ୟବହାରରୁ ହୁଏତ ମଧୁରତା ବ୍ୟବହାର ରଖନ୍ତୁ। ଏସବୁ ବତେଇ ଦେଲା ପରେ ହଠାତ୍ ଦେଖାଗଲା, ତା ପରଦିନଠାରୁ ଇଏ ମୃତ୍ୟୁର ଭୟକୁ ଡରି ବ୍ୟବସାୟୀ ଜଣକ ସମ୍ପୂର୍ଣ୍ଣ ବଦଳିଗଲେ, ସମ୍ପୂର୍ଣ୍ଣ ବଦଳିଗଲେ। ଯେଉଁଠି ରୁକ୍ଷ କଥା ଥିଲା ସେଠି ମଧୁର କଥା, ସ୍ନେହଶୀଳ ଆଚରଣ, ଦୟା, ସବୁକିଛି ବଢ଼ିବାକୁ ଲାଗିଲା, ଘରେ ଶାନ୍ତି ବିରାଜମାନ କଲା। କିନ୍ତୁ ଗୁରୁଦେବ ଯେଉଁ ଦିନ ନିର୍ଘଣ୍ଟ ଦେଇଥିଲେ, ସେଇ ନିର୍ଘଣ୍ଟରେ ହୁଏତ ବ୍ୟବସାୟୀଙ୍କର ଆଉ ମୃତ୍ୟୁ ହେଲାନି। କିଛି ଦିନ ବିତିଗଲା ପରେ ବ୍ୟବସାୟୀ ଚିନ୍ତା କଲେ, ମୁଁ ହୁଏତ ମୃତ୍ୟୁଞ୍ଜୟୀ ହୋଇଗଲି, ମୃତ୍ୟୁଞ୍ଜୟୀ ହୋଇଗଲି, ମୁଁ ମୃତ୍ୟୁକୁ ଜୟ କରିଦେଲି। ଗୁରୁଦେବଙ୍କ କଥା କିଛି ମୋତେ ଯେଉଁ ମାର୍ଗ ବତେଇ ଦେଲେ, ସେହି ମାର୍ଗରେ ହୁଏତ ମୋର ଏ ମୃତ୍ୟୁ ଯୋଗ କଟିଗଲା। ଇଏ ଭାବି ଯେତେବେଳେ ନିଜର ପୁଣି ପୂର୍ବ ଅବସ୍ଥାକୁ ଫେରନ୍ତି, ସେଇଠି ଧର୍ମପତ୍ନୀ ତା କର୍ତ୍ତବ୍ୟର ହାତ ଯୋଡ଼ିଲା। କହିଲା, ଶୁଣ, ଇଏ ସବୁ ଥିଲା ଗୁରୁଦେବ ଆଉ ମୋ ଭିତରେ ହୋଇଥିବା କଥାବାର୍ତ୍ତା। ଦେଖ, ଜୀବନରେ ମଧୁରତା ସେଇଠି ଆସେ ଯେତେବେଳେ ମଣିଷ ଦୟା, କ୍ଷମା, ଶାନ୍ତି ଏସବୁକୁ ଗ୍ରହଣ କରେ। ତେଣୁ ଶୁଣ, ଯେଉଁ ପୂର୍ବ ଅଭ୍ୟାସ ଥିଲା, ସେ ପୂର୍ବ ଅଭ୍ୟାସ ହୁଏତ ତୁମକୁ ମୃତ୍ୟୁପଥର ଯାତ୍ରୀ କରୁଥିଲା, କିନ୍ତୁ ଗୁରୁଦେବଙ୍କର ଯେଉଁ ବାଣୀ ପାଇଲ, ସେଇ ବାଣୀରେ ହୁଏତ ତୁମେ ଗୋଟିଏ ଆନନ୍ଦର ଯାତ୍ରାରେ ବା ଆନନ୍ଦର ପଥରେ ବା ଆନନ୍ଦର ମାର୍ଗରେ ତୁମେ ମାର୍ଗି ହେଲ। ତେଣୁ ଆଜିଠାରୁ ସେ ପୁରୁଣା କଥାକୁ ଭୁଲିଯାଅ, ଯେଉଁ କଥା ଗୁରୁଦେବ ଶିଖେଇଛନ୍ତି, ଯେଉଁ ବାଟରେ ଆମେ ମାର୍ଗି ହେଇଛେ, ସେ ଆମ ପାଇଁ ଜୀବନର ଶାନ୍ତିର ମାର୍ଗ, ସେ ଆମ କର୍ମ ପାଇଁ ସୁକର୍ମର ମାର୍ଗ। ତେଣୁ ହେ ଆତ୍ମନ୍, କହିବାର କଥା ହେଉଛି ଏଇଆ, ଆମର ଦିବ୍ୟବାଣୀର ବାର୍ତ୍ତା ହେଉଛି ଏଇଆ, ସହଧର୍ମିଣୀ ବା ପତ୍ନୀ ଇଏ ସବୁବେଳେ ଆପଣଙ୍କ ପ୍ରତି କର୍ତ୍ତବ୍ୟର ମାର୍ଗ ଦେଖାଏ, ତେଣୁ ତାକୁ ହତାଦର କରିବେନି, ଆଉ ତା କର୍ତ୍ତବ୍ୟର ମାର୍ଗରେ ଯଦି ଆପଣମାନେ ମାର୍ଗି ହୁଅନ୍ତି, ନିଶ୍ଚିତ ଭାବରେ ଜୀବନ ସୁଧୁରିଯିବ। ଆଉ ଯେଉଁମାନେ ପତ୍ନୀର ଧର୍ମ
ଅବଲମ୍ବନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କହିବାର କଥା। ପତ୍ନୀ ଧର୍ମକୁ ସୁଚାରୁ ରୂପେ ପାଳନ କଲେ ସମଗ୍ର ପରିବାର, ସମଗ୍ର ବିଶ୍ୱ, ସମଗ୍ର ବିଶ୍ୱ ଦରବାର ଶାନ୍ତି ପ୍ରତିଷ୍ଠା ହେବ, ଆଉ ସମସ୍ତେ ହୁଏତ ଗୋଟିଏ ଭଲ ମାର୍ଗରେ ମାର୍ଗି ହେବେ। ଇଏ ଥିଲା ଆଜିର ଦିବ୍ୟବାଣୀ। ସମୟର ଇଙ୍ଗିତରେ ଆଜିର ଦିବ୍ୟବାଣୀକୁ ଏଇଠୁ ରଖୁଛୁ। ନମସ୍କାର।